ଜଗନ୍ନାଥ ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ହେଉଛି ମଲ୍ଲି ଫୁଲର ବିଶେଷତ୍ୱ କ'ଣ। ମଲ୍ଲି ଫୁଲ ଏମିତି ଏକ ଫୁଲ ଯାହାକି ସୁଗନ୍ଧ ଓ ତା'ର ସ୍ୱଚ୍ଛତାରେ ସମସ୍ତଙ୍କ ମନ ମୋହି ନେଇଥାଏ। ଏହି ଫୁଲ ରାତିରେ ଫୁଟିଥାଏ, ପ୍ରାୟତଃ ରାତି 8ଟା ସମୟରେ ଏହି ଫୁଲଟି ଫୁଟିଥାଏ। ମଲ୍ଲି ଫୁଲ ପ୍ରତ୍ୟେକ ଦେବତାଙ୍କର ପ୍ରିୟ ହୋଇଥାଏ। ମଲ୍ଲି ଫୁଲରେ ଶୁକ୍ର ଓ ଚନ୍ଦ୍ରଙ୍କର ପ୍ରଭାବ ପ୍ରବଳ ମାତ୍ରାରେ ଥାଏ। ଶୁକ୍ରଚନ୍ଦ୍ର ଯେଉଁମାନଙ୍କର ଭଲ ସ୍ଥିତିରେ ଥାଆନ୍ତି ସେମାନେ ବହୁତ ବାସ୍ନା ଭୋଗୀ ହୋଇଥାନ୍ତି, ସେମାନେ ଶୌକିନ ପ୍ରିୟ ହୋଇଥାନ୍ତି। ଯେଉଁମାନଙ୍କର ଶୁକ୍ରଚନ୍ଦ୍ର ଖରାପରେ ଥାଆନ୍ତି ତାଙ୍କ ଦେହରୁ ଏକ ପ୍ରକାର ଦୁର୍ଗନ୍ଧ ବାହାରିଥାଏ। ସେମାନଙ୍କର କୌଣସି କାର୍ଯ୍ୟରେ ସେ ଭଲ ଭାବରେ ତୁଲେଇ ପାରିନଥାନ୍ତି, ସମସ୍ତ କାର୍ଯ୍ୟକୁ ଅସମ୍ପୂର୍ଣ୍ଣ ଭାବରେ ରଖିଥାନ୍ତି, ଘରକୁ ଠିକ୍ ଭାବରେ ପରିଷ୍କାର ପରିଚ୍ଛନ୍ନ ରଖିନଥାନ୍ତି ଓ ତାଙ୍କ ମାନସିକ ସ୍ଥିତି ସବୁବେଳେ ଦୁର୍ବଳ ଥାଏ। ଏହିପରି ଭାବରେ ହୋଇଥାଏ। ଯଦି ଆପଣଙ୍କର ମାନସିକ ସ୍ଥିତି ଦୁର୍ବଳ ରହିଥାଏ, ଶୁକ୍ରଚନ୍ଦ୍ରଙ୍କର ଖରାପ ପ୍ରଭାବ ପଡ଼ୁଥାଏ, ତେବେ ସବୁବେଳେ ମଲ୍ଲି ଫୁଲର ଥେରାପି ଘରେ କରନ୍ତୁ। ଆପଣ ଚଳପ୍ରଚଳ କରୁଥିବା ଜାଗାମାନଙ୍କରେ ପାଣିରେ ମଲ୍ଲି ଫୁଲ ପକାଇ ରଖନ୍ତୁ, ତା'ର ବାସ୍ନାରେ ଆପଣଙ୍କର ଭଗ୍ନମନା ଦୂର ହୋଇଯିବ ଓ ଆପଣଙ୍କୁ ମନ ସ୍ଥିର ରହିବ। ପ୍ରତ୍ୟେକ ଭଗବାନଙ୍କୁ ମଲ୍ଲି ଫୁଲର ଗଜରା କରାଯାଇଥାଏ। ନାରୀମାନେ ତାଙ୍କର କେଶକୁ ବିମଣ୍ଡିତ ବା ସୁସଜ୍ଜିତ କରିବା ପାଇଁ ମଲ୍ଲି ଫୁଲର ଗଜରାକୁ ବ୍ୟବହାର କରିଥାନ୍ତି। ଶ୍ରୀ ଜଗନ୍ନାଥଙ୍କ ପାଖରେ ପଖାଳ ଭିତରେ ମଧ୍ୟ ମଲ୍ଲି ପଖାଳ ଭୋଗ ଲାଗିଥାଏ। ଏହି ମଲ୍ଲି ପଖାଳରେ ମଲ୍ଲିର ବ୍ୟବହାର କରାଯାଇଥାଏ। ତାପରେ ମଲ୍ଲି ଫୁଲକୁ ଭଗବାନଙ୍କର ସ୍ନାନ ଜଳରେ ମଧ୍ୟ ପକାଯାଇଥାଏ ସ୍ନାନ ଉଦ୍ଦେଶ୍ୟରେ। ଯେତେବେଳେ ଭଗବାନଙ୍କର ଶୁକ୍ଳ ପୁଷ୍ପ ଦରକାର ପଡ଼ିଥାଏ ପୁଷ୍ପାଞ୍ଜଳି ଦେବା ପାଇଁ ଶ୍ରୀଜଗନ୍ନାଥ ମନ୍ଦିରରେ, ସେତେବେଳେ ମଲ୍ଲି ଫୁଲର ବ୍ୟବହାର ମଧ୍ୟ କରାଯାଇଥାଏ। ମଲ୍ଲି ଫୁଲ ଗଜରାକୁ ବଡ଼ ଶୃଙ୍ଗାର ବେଶରେ ମଧ୍ୟ ଶ୍ରୀଜଗନ୍ନାଥ ଧାରଣ କରିଥାନ୍ତି। ଚନ୍ଦ୍ରରିଷ୍ଟ ରହିଛି, ସେମାନେ ସୋମବାର ମାନଙ୍କରେ ଭଗବାନ ଜଟାଧର ଶିବଙ୍କୁ ଯଦି ମଲ୍ଲି ଫୁଲରେ ବେଶ କରାଇଥାନ୍ତି, ମଲ୍ଲି ଫୁଲ ଅର୍ପଣ କରିଥାନ୍ତି, ସେମାନଙ୍କର ଚନ୍ଦ୍ରରିଷ୍ଟ କମିଯାଇଥାଏ। ଓ ଯେଉଁମାନଙ୍କର ଶୁକ୍ରଙ୍କର ଖରାପ ଦଶା ଚାଲିଛି, ସେଇମାନେ ଯଦି ଶୁକ୍ରବାର ଦିନ ଦୋବାଟି ଜାଗାରେ ଯଦି 21ଟି ମଲ୍ଲି ଫୁଲକୁ ରଖି ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ଓ ଶୁକ୍ର ମହାଗ୍ରହଙ୍କୁ ସ୍ମରଣ କରି ଯଦି ପୂଜା କରାଯାଇଥାଏ, ତେବେ ସେମାନଙ୍କର ଶୁକ୍ର ମହାଗ୍ରହଙ୍କର କୃପା ମିଳିଥାଏ ଓ ଲକ୍ଷ୍ମୀଙ୍କର ଅଶେଷ କୃପା ମିଳିଥାଏ। ଭଗବାନ ମଦନ ମୋହନ ଯେତେବେଳେ ଚାପ ଖେଳିବାକୁ ଯାଆନ୍ତି, ସେହି ସମୟରେ ମଲ୍ଲି ଫୁଲକୁ ଲଗାଇଥାନ୍ତି। ମଲ୍ଲି ଫୁଲ ଲଗାଇବା ଦ୍ୱାରା ଶରୀରରୁ ଉତ୍ତାପ ଦୂରୀଭୂତ ହୋଇଥାଏ, ତେଣୁକରି ଚନ୍ଦନ ଚାପ ସମୟରେ ଭଗବାନ ମଲ୍ଲି ଫୁଲର ମାଳକୁ ପରିଧାନ କରିଥାନ୍ତି। ଓ ନିଜର ସ୍ନାନ ଜଳରେ ଗାଧୋଇବା ପୂର୍ବର 10 ମିନିଟ୍ ପୂର୍ବରୁ ଯଦି ମଲ୍ଲି ଫୁଲ ପକାଯାଇ ରଖାଯାଇଥାଏ, ସେ ଜଳରେ ସ୍ନାନ କରାଯାଇଥାଏ, ମଣିଷର ଭଗ୍ନମନା ଦୂର ହୋଇଯାଇଥାଏ ଓ ମାନସିକ ବିକାର ରୋଗ ଭଲ ହୋଇଥାଏ। ଭଗବାନଙ୍କୁ ମଲ୍ଲି ଫୁଲ ଚଢ଼ାଯାଇ ନଥାଏ, କେବଳ ସୂର୍ଯ୍ୟ ଭଗବାନଙ୍କୁ ମଲ୍ଲି ଫୁଲ ଚଢ଼ାଯାଇ ନଥାଏ ଓ ଅନ୍ୟ ସମସ୍ତ ଦେବାଦେବୀଙ୍କୁ ମଲ୍ଲି ଫୁଲର ବେଶ କରାଯାଇଥାଏ। ଏମିତିକି ଭଗବାନଙ୍କ ଶୟନ ସେଜକୁ ମଲ୍ଲି ଫୁଲ ଦ୍ୱାରା ଆଚ୍ଛାଦିତ କରାଯାଇଥାଏ, କାରଣ ଭଗବାନଙ୍କୁ ଭଲ ନିଦ ହେବ ବୋଲି ଭକ୍ତମାନଙ୍କ ମନରେ ଏହିସବୁ ଭାବନା ରହିଥାଏ। ଓ ଯେଉଁ ଘର ପାଖରେ ମଲ୍ଲି ଫୁଲ ଲାଗିଥାଏ, ମା ଲକ୍ଷ୍ମୀଙ୍କର ଅଶେଷ କୃପା ପଡ଼ିଥାଏ, ତେଣୁକରି ମଲ୍ଲି ଫୁଲକୁ ଘରର ଚତୁଃପାର୍ଶ୍ୱରେ ଲଗାଇଲେ ସୁଗନ୍ଧ ବାତାବରଣ ଆସିଥାଏ, ଫଳରେ ବାସ୍ତୁଦୋଷ ଦୂରୀଭୂତ ହୋଇଥାଏ। କୁହାଯାଏ ଘଟ ଗାଁର ମା ତାରିଣୀ ମନ୍ଦାର ଓ ମଲ୍ଲି ପୁଷ୍ପକୁ ବହୁତ ଭଲ ପାଆନ୍ତି, ତେଣୁକରି ଚୈତ୍ର ମାସରୁ ମଲ୍ଲି ଫୁଲର ଫୁଟିବା ଆରମ୍ଭ ହୋଇଯାଇଥାଏ। ଚଇତି ପର୍ବରେ ମା ତାରିଣୀ ବହୁତ ମଲ୍ଲି ଫୁଲରେ ମାଳ ପିନ୍ଧିଥାନ୍ତି। ଓ ତତ୍ସହିତ ଆଷାଢ଼ୀ ପର୍ବର ଗୁରୁବାର ଦିନ, ଯେଉଁ ଗୁରୁବାର ଦିନ ଦିନବେଳା ପୂଜା ହୋଇନଥାଏ, ରାତି ସମୟରେ ପୂଜା ହୋଇଥାଏ, ସେହି ସମୟରେ ମଲ୍ଲି ମାଳର ବେଶ ହୋଇ ମା ତାରିଣୀ ପୂଜା ପାଇଥାନ୍ତି। ଏହି ରୂପରେ ମଲ୍ଲିର ବିଶେଷତ୍ୱ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ମଲ୍ଲିରୁ ଅତର ତିଆରି କରାଯାଇଥାଏ, ମଲ୍ଲି ଅତର ବହୁତ ଚାହିଦା ଲୋକମାନଙ୍କର ଥାଏ। ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ରାଧାରାଣୀ ସବୁବେଳେ ଶ୍ରୀକୃଷ୍ଣଙ୍କୁ ମଲ୍ଲିହାରରେ ସଜାଉଥିଲେ ଓ ପାନ ବିଡ଼ିଆ ଦେଉଥିଲେ, ତେଣୁକରି ମଲ୍ଲିହାର ଓ ପାନ ବିଡ଼ିଆ ଶ୍ରୀକୃଷ୍ଣଙ୍କର ବହୁତ ପ୍ରିୟ ହୋଇଥାଏ। ବିଷ୍ଣୁ ଭଗବାନଙ୍କୁ ସବୁବେଳେ ମଲ୍ଲି ଫୁଲରେ ସଜାଯାଇଥାଏ, ତେଣୁକରି ବାସ୍ନାଭୋଗୀ ଠାକୁର, ଅଳଙ୍କାର ପ୍ରିୟ ଠାକୁର, ତେଣୁକରି ମଲ୍ଲି ଫୁଲ ତାଙ୍କର ବହୁତ ପ୍ରିୟ। ତେଣୁକରି ଭଗବାନ ଶ୍ରୀକୃଷ୍ଣଙ୍କୁ ଏକାଦଶୀ ତିଥିରେ ବହୁତ ମଲ୍ଲି ଫୁଲରେ ବେଶ କଲେ ଭଗବାନ ଶ୍ରୀକୃଷ୍ଣ ଭଗବାନ ବହୁତ ସନ୍ତୁଷ୍ଟ ହୋଇଥାନ୍ତି। ଯଦି ଏହି ଭିଡ଼ିଓଟିକୁ ଭଲ ଲାଗୁଥାଏ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଯଦି କାହାକୁ ସେୟାର କରିବା ପାଇଁ ଚାହୁଁଛନ୍ତି ତାହେଲେ ସେୟାର କରନ୍ତୁ। ଓ ତତ୍ସହିତ ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ କିମ୍ବା ସାରସ୍ୱତ କଥାକୁ ଆପଣଙ୍କ ପାଖରେ ପହଞ୍ଚି ପାରୁଥାଏ, ତେବେ ସାରସ୍ୱତ ବାର୍ତ୍ତାର ଚ୍ୟାନେଲକୁ ଆପଣମାନେ ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଆଉ ନୂତନ ନୂତନ
ନୂତନ ସାରସ୍ୱତ ବାର୍ତ୍ତାର ସାରସ୍ୱତ କଥା ଗୁଡ଼ିକକୁ ଆପଣ ମନେ ରଖନ୍ତୁ ଓ ନିଜକୁ ମନରେ ଖୁସି ପାଆନ୍ତୁ ଓ ନିଜକୁ ଫୁଲ ଭଳି ମଲ୍ଲି ଫୁଲ ଭଳି ପବିତ୍ର ଓ ସୁଗନ୍ଧିଯୁକ୍ତ କରନ୍ତୁ। ଭଗବାନଙ୍କ ନିକଟରେ ଆପଣଙ୍କ ମନକୁ ଅର୍ପଣ କରିନିଅନ୍ତୁ। ବହୁତ ଖୁସି ଲାଗେ, ଖୁସିରେ ରହିବେ ଓ ଭଗବାନଙ୍କର ଆଶୀର୍ବାଦ ରହିବ। ଧନ୍ୟବାଦ ରହୁଛି, ନମସ୍କାର।